ନମସ୍କାର ମୁଁ ମନସ୍ୱିନୀ ପ୍ରିୟ ଦର୍ଶକ ବନ୍ଧୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ ଆସନ୍ତୁ ଆଜିର ଅଧ୍ୟୟନ ନିମନ୍ତେ ଏଭ୍ରି ପୁସ୍ତକ ତେର ଅଧ୍ୟାୟ ଅଠର ପଦରୁ ପଚିଶ ପଦ ପର୍ଯ୍ୟନ୍ତ ପାଠ କରିବା ଆଜିର ମୁଖ୍ୟ ପ୍ରସଙ୍ଗ ଅନ୍ତିମ ଶୁଭେଚ୍ଛା ଏବଂ ଶେଷ ଆଶୀର୍ବାଦ ଆଜିର ପାଠରେ ଲେଖା ଅଛି ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କର କାରଣ ଆମ୍ଭମାନଙ୍କର ବିଶ୍ୱାସ ଯେ ଆମ୍ଭମାନଙ୍କର ସୁବିବେକ ଅଛି ଯେଣୁ ସମସ୍ତ ବିଷୟରେ ସଦା ଆଚରଣ କରିବାକୁ ଆମ୍ଭେମାନେ ଇଚ୍ଛା କରୁଅଛୁ ଆଉ ମୁଁ ଯେପରି ଶୀଘ୍ର ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହୋଇପାରିବି ଏଥି ନିମନ୍ତେ ପ୍ରାର୍ଥନା କରିବାକୁ ତୁମ୍ଭମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଅଛି ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତ କାଳ ସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ସେ ଆମ୍ଭମାନଙ୍କ ଅନ୍ତରରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମ୍ଭମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ ଯୁଗେ ଯୁଗେ ଗୌରବ ତାହାଙ୍କର ଆମେନ୍ ହେ ଭାଇମାନେ ମୁଁ ତୁମ୍ଭମାନଙ୍କୁ ବିନୟ କରୁଅଛି ଏହି ଉପଦେଶ ସହ୍ୟ କର ଯେଣୁ ମୁଁ ସଂକ୍ଷେପରେ ତୁମ୍ଭମାନଙ୍କୁ ଲେଖିଅଛି ଆମ୍ଭମାନଙ୍କର ଭ୍ରାତା ତିମଧି ମୁକ୍ତ ହୋଇଅଛନ୍ତି ବୋଲି ଜାଣିବ ଯଦି ସେ ଶୀଘ୍ର ଆସନ୍ତି ତେବେ ତାହାଙ୍କ ସଙ୍ଗରେ ମୁଁ ତୁମ୍ଭମାନଙ୍କ ସହିତ ସାକ୍ଷାତ କରିବି ତୁମ୍ଭମାନଙ୍କର ସମସ୍ତ ନେତା ଓ ସାଧୁ ସମସ୍ତଙ୍କୁ ନମସ୍କାର ଜଣାଅ ଯେଉଁମାନେ ଇଟାଲିଆରୁ ଆସିଅଛନ୍ତି ସେମାନେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି ଅନୁଗ୍ରହ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହେଉ ଆସନ୍ତୁ ଆଜିର ପଠିତ ଅଂଶକୁ ଧ୍ୟାନ କରିବା ଏଭ୍ରି ପୁସ୍ତକର ଲେଖକ ବିଶ୍ୱାସୀମାନଙ୍କ ନିମନ୍ତେ ଓ ସାଧୁମାନଙ୍କ ସିଦ୍ଧତା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି ଓ ବିଶ୍ୱାସୀମାନଙ୍କ ସୁସ୍ଥତା ନିମନ୍ତେ ମଧ୍ୟ ସେ ପ୍ରାର୍ଥନା କରନ୍ତି ଯାହାଦ୍ୱାରା ସେମାନେ ଈଶ୍ୱରଙ୍କ ଇଚ୍ଛା ପୂରଣ କରିପାରନ୍ତି ଏବଂ ଆପଣା ସମ୍ପ୍ରଦାୟ ମଧ୍ୟରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିବା କାର୍ଯ୍ୟଗୁଡ଼ିକ କରିପାରିବେ ଯେତେବେଳେ ବିଶ୍ୱାସୀମାନେ ଆପଣା ବିଶ୍ୱାସର କାର୍ଯ୍ୟ ପ୍ରଦର୍ଶନ କରନ୍ତି ତେବେ ଈଶ୍ୱର ବିଶ୍ୱାସ ନିମନ୍ତେ ଉତ୍ତମ କାର୍ଯ୍ୟଗୁଡ଼ିକ ସହିତ ଆପଣ ପ୍ରତିକ୍ରିୟା ପ୍ରକାଶ କରିବେ ଅଠର ପଦରୁ ବାଇଶ ପଦ ମଧ୍ୟରେ ଦେଖୁଅଛୁ ଶେଷରେ ଲେଖକ ତିମଥିଙ୍କୁ ମୁକ୍ତ ଖବରକୁ ପୁନଃ ପ୍ରକାଶ କରନ୍ତି ଏବଂ ଏକ ଶେଷ ଅଭିବାଦନ ଓ ଆଶୀର୍ବାଦ ପ୍ରାର୍ଥନା ସହିତ ପତ୍ର ଲେଖା ଶେଷ କରିବା ପୂର୍ବରୁ ତାଙ୍କ ପତ୍ରର ପାଠକମାନଙ୍କୁ ଦେଖା କରିବାକୁ ତାଙ୍କର ଆଗ୍ରହ ପ୍ରକାଶ କରିଥିଲେ ତେଇଶ ପଦରୁ ପଚିଶ ପଦ ମଧ୍ୟରେ ପାଉଅଛୁ ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ଆସନ୍ତୁ ଶିଖିବା ଅଠର ପଦରୁ ଏକୋଇଶ ପଦ କୁହେ ପରସ୍ପର ପାଇଁ ପ୍ରାର୍ଥନା କରିବା ବିଶ୍ୱାସୀମାନଙ୍କ ନିତ୍ୟାନ୍ତ କର୍ତ୍ତବ୍ୟ ବିଶେଷ ଭାବରେ ନେତାମାନେ ସେମାନଙ୍କ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଏବଂ ବିଶ୍ୱାସୀମାନେ ସେମାନଙ୍କ ନେତାଙ୍କ ପାଇଁ ପ୍ରାର୍ଥନା କରିବା ହିଁ ସେତିକି ଜରୁରୀ ସେହି ପ୍ରାର୍ଥନା ଗୁଡ଼ିକର ବିଷୟବସ୍ତୁ ଭିନ୍ନ ନୁହେଁ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ଏବଂ ଈଶ୍ୱରଙ୍କଠାରେ ସିଦ୍ଧ ହେବା ପାଇଁ ଉଭୟ ଉଭୟ ପାଇଁ ପ୍ରାର୍ଥନା କରିବା ଅତି ଆବଶ୍ୟକ ଆସନ୍ତୁ ଆମର ପ୍ରାର୍ଥନା ପରଖିବା ଯେ ଆମେ ଆମ ଲୋଭ ପୂରଣ କରିବା ଉଦ୍ଦେଶ୍ୟରେ ପ୍ରାର୍ଥନା ନ କରି ବରଂ ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାରେ ଅବହେଳା ନ କରୁ ବାଇଶ ପଦରୁ ପଚିଶ ପଦ ମଧ୍ୟରେ ପାଉଅଛୁ ଆମେ ପରସ୍ପର ପ୍ରତି ଆମର ପ୍ରେମ ଏବଂ ଆଗ୍ରହ ପ୍ରକାଶ କରିବା ଆବଶ୍ୟକ ଏଭ୍ରିୟ ଲେଖକ ଲେଖିଛନ୍ତି ଯେ ତାଙ୍କ ପତ୍ରର ଦୈର୍ଘ୍ୟକୁ ବିଚାର କରିବା ସତ୍ତ୍ୱେ ତାଙ୍କ ଚିଠି କେତେ ସଂକ୍ଷିପ୍ତ ଓ ମହତ୍ଵପୂର୍ଣ୍ଣ ଅଟେ ତାଙ୍କ ହୃଦୟକୁ ସମ୍ପୂର୍ଣ୍ଣ ରୂପେ ସ୍ପର୍ଶ କରିବା ପାଇଁ ଏକ ପୂରା ପୁସ୍ତକ ମଧ୍ୟ ଯଥେଷ୍ଟ ହୋଇନଥାନ୍ତା ଆପଣଙ୍କ ସମ୍ପ୍ରଦାୟରେ ଏପରି କେହି ଅଛନ୍ତି କି ଯାହା ଆପଣଙ୍କୁ ଧ୍ୟାନ ଦେବା ଆବଶ୍ୟକ ମନେ କରନ୍ତି ଆଜି ଅନ୍ୟକୁ ପ୍ରେମ ଏବଂ ଉତ୍ସାହିତ କରିବା ହେଉଛି ଆମ କାର୍ଯ୍ୟ ଯାହା ଆମ ଦାୟିତ୍ୱ ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା ହେ ପ୍ରଭୁ ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛି ପ୍ରଭୁ ଆମମାନଙ୍କ ପଡ଼ୋଶୀମାନଙ୍କ ପ୍ରତି ଆମମାନଙ୍କ ଆଗ୍ରହକୁ ବୃଦ୍ଧି କରନ୍ତୁ ଓ ଆପଣଙ୍କ ଇଚ୍ଛା ପୂରଣ କରୁଥିବା କାର୍ଯ୍ୟରେ ଆମମାନଙ୍କ ହୃଦୟକୁ ଉନ୍ମୁକ୍ତ କରନ୍ତୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର କରୁଅଛି ଏମଏନ୍